दीर्घ 74 ବର୍ଷର ପ୍ରାଥମିକ ବିଦ୍ୟାଳୟର ସାହାରା ସାଜିଛି ଏହି ମାଟି ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ସରକାରଙ୍କ ପ୍ରାଥମିକ ଶିକ୍ଷାର ବିକାଶର ଇଏ ହେଉଛି ବିକଳ ଚିତ୍ର, ଯାହାକି ରାଜ୍ୟବାସୀଙ୍କ ସାମ୍ନାରେ। ଏ ଚିତ୍ର ସ୍ୱର ବ୍ଲକ ମୂଳିସିଂହି ପ୍ରାଥମିକ ବିଦ୍ୟାଳୟର ରାସ୍ତାର ଚିତ୍ର। ତେବେ ସରକାରଙ୍କ ପ୍ରାଥମିକ ଶିକ୍ଷା କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ କେତେ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି ତାହା ଦେଖିବା ଏହି ରିପୋର୍ଟରେ। ସାପ ବେଙ୍ଗର ଭୟ ଭିତରେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଶିକ୍ଷା ପାଇଁ ବାଜିରେ ଲାଗୁଛି ଜୀବନ। ଏ ଚିତ୍ର ସୋର ବ୍ଲକ ମୂଳିସିଂହି ପଞ୍ଚାୟତ ମୂଳିସିଂହି ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି, ଯେଉଁଥିରେ 14 ଜଣ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ନ୍ତି। କିନ୍ତୁ 1951 ମସିହାରୁ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟଟିକୁ ରାସ୍ତା ଖଣ୍ଡିଏ ନାହିଁ। ବାଟରେ ଆସିଲା ବେଳକୁ ଗୋଡ଼ ଖସି ଯାଉଛି, ପଡ଼ି ଯାଉଛେ। ଆମେ ଆସିଲା ବେଳକୁ ଆମ ଜୋତାରେ ପୁରା ଢେର କାଦ ଲାଗିଯାଉଛି। ଆମେ ଦିନେ ବାଟରେ ଆସିଥିଲୁ, ଗୋଟେ ସାପଟେ ବୁଡ ସାପଟେ ଗଲା, ମାଙ୍କଡ଼ ଆଜି ମାଙ୍କଡ଼ ବସିଥିଲେ ଡରିକି ଆସିଲେ। ମାଟି ଓ ହିଡ଼ ରାସ୍ତାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିବା ଆସିବା କରୁଥିବା ବେଳେ ଅଧିକାଂଶ ସମୟରେ ଗୋଡ଼ ଖସିଯିବାରୁ ପଡ଼ି ଆହତ ହେଉଛନ୍ତି। ବର୍ଷା ଦିନରେ ସାପ ଓ ଅନ୍ୟ ଜନ୍ତୁଙ୍କ ଭୟରେ ଅନେକ ପିଲା ବିଦ୍ୟାଳୟକୁ ଆସନ୍ତିନି। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ମାତ୍ର 2 ଶ୍ରେଣୀଗୃହ ଥିବାରୁ 5 ଶ୍ରେଣୀର ପିଲା ଏହି 2 ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟକୁ ଶିକ୍ଷକମାନେ କାନ୍ଧରେ ବୋହି ଚାଉଳ ବସ୍ତା ନେବା ସହିତ ନିଜ ଗାଡ଼ିକୁ ରାସ୍ତା କଡ଼ରେ ରଖି ଚାଲି ଚାଲି ଯାଆନ୍ତି। ପ୍ରତ୍ୟେକ ଦିନ ହେଉଛନ୍ତି, ଏଇ ବର୍ଷା ଦିନଟା ବେଶୀ ପ୍ରାୟ ଆଉ ଆସିପାରୁନାହାନ୍ତି। ବିଲବାଡ଼ି ସବୁ ଚାଷ କାମ ହୋଇଗଲା ପରେ ସେଇ ହିଡ଼ଟା ହିଁ ଭରସା। ହିଡ଼ର ଅବସ୍ଥା ଯାହା, ପିଲା ଆସିଲା ମାନେ ଖସିକି ପଡ଼ୁଛନ୍ତି। ପ୍ରଥମତଃ ରାସ୍ତା, ଦ୍ୱିତୀୟତଃ ବିଦ୍ୟାଳୟ ଗୃହ ବି ଠିକ୍ ନାହିଁ, ତାପରେ ହେଉଛି ଆପଣଙ୍କର ଶିକ୍ଷକ ସମସ୍ୟା, ଏଇ ସବୁ ରହୁଛି ଆଉ। ଛୋଟ ଛୁଆମାନେ ତ ଏଇ ଯେଉଁ ବର୍ଷା ହେଲା ବେଳକୁ ନା ଛୁଆମାନେ ଏଇ ହିଡ଼ର ଆସିପାରୁନାହାନ୍ତି, ତାପରେ ହିଡ଼ ସବୁ କଟା ହୋଇଯାଉଛି। ଏ ଯେଉଁ ହାଣିକି ସବୁ ମାଟି ଗୁଡ଼ାକ ହିଡ଼ ଉପରେ ପକାଇ ଦେଉଛନ୍ତି, ଛୁଆଗୁଡ଼ାକ ଆସିପାରୁନାହାନ୍ତି। କାଖେଇକି ଗୋଟେ ଗୋଟେ କେତେ ନେଇକି ଆସିକି ଆମେ ସେଣ୍ଟର ଛାଡ଼ିଲା ବେଳକୁ ବହୁତ କଷ୍ଟ ହେଉଛି। ଚାଲି ଚାଲି ଆସୁଛୁ ଆଉ କିସ କରିବା, ଏମିତି ବର୍ଷା ତ ହେଲା ବେଳକୁ ଆମେ ତ ଏଇ ଛୁଆଙ୍କୁ ତ ଟାଣିଟୁଣିକି ଗୋଟେ ଗୋଟେ ନେଇକି ଆମେ ନହେଲେ 2 ଜଣ ଆମେ 2ଟା ପିଲା ଧରିବା, ଆଉ ଅନ୍ୟ ପିଲାଙ୍କୁ ସବୁ କେମିତି କ'ଣ କରିବା ଆମେ ନେଇକି ଆସିବା ସେଣ୍ଟରକୁ। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ବିକାଶ କରୁଥିବା କଥା କହୁଥିବା ବେଳେ ବାସ୍ତବ ସତ ରାଜ୍ୟ ସରକାରଙ୍କ ଯୋଜନାକୁ ଯେମିତି ଉପହାସ କରୁଛି। ସୋରରୁ ଗୁଆଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।